କଣ୍ଡିସନ ମୁଁ ରାଜି। ହଁ କାଳେ ପଡ଼ିଛି ଭାଙ୍ଗୁ ନା ଚେତ ଏ ଶୁଣ ତୁ ଗୋଟେ କାମ କର ତୁ ତା ଭାଇ ଯା ବାହାଘର ପାଇଁ ଯାହା ସବୁ ଜାଣି ଯୌତୁକ ଦେବା କଥା ମତେ ଦେଇଦେ ମୁଁ ତାକୁ ରଖିଦେବି ବାଦ ବାଦ ଇଆଡ଼େ ସିଆଡ଼େ ହଇରାଣ କରିଦେବ। ହଁ ରେ ବାଡ଼ି ପଶା ଯୌବଣି ଖିଆ ଭଲ ଭଲ ମୋ ଭଲ ପାଇଁ ତମେ ମଙ୍ଗଳ କରୁଛ ମୁଁ ଜାଣିଛି ତମେ କେତେ ମୋର ଭଲ ମଙ୍ଗଳ କରୁଛ ମୁଁ ତମ କଥାବାର୍ତ୍ତା ମୁଁ ଜାଣି ସାରିଛି। ହଁ ମୁଁ ବୁଝିପାରିବିନି କେମିତି ତମେ ଇଂଲିଶରେ କହୁଛ ନା ମୁଁ ଓଡ଼ିଆ ଝିଅ ବୁଝିପାରି କେମିତି। ଶୁଣ ଶୁଣ ତମେ କଣ କହୁଥିଲ ଏଇନାକେ କଣ କହୁଥିଲ କହୁଥିଲ କଣ ମୁଁ ଜାଣିପାରୁନି କଣ କହିଲ ଅସଲି ସ୍ୱାମୀ ହବ ସିଏ ତମ ହବ ନକଲି ସ୍ୱାମୀ କଣ ମନା କରୁଛି। ଶୁଣ ଶୁଣ ମତେ କଣ ଭାବୁଛ ତମେ କଣ କହିଲ ମତେ ଗୋଟେ ବାବୁଆଣୀଙ୍କର ବୋହୂ ଭାବିଲେ ନା ହେଇପାରିବନି ହେଇପାରିବନି ସେ କଥା ମୁଁ କରେଇ ଦେବିନି ତମ ଦି ଜଣଙ୍କ ଭିତରୁ ଯିଏ ରଖିବ ଜଣେ ରଖିବ। ଭାବୁଛ ଅସଲି କଥାଟା କହିଛି ରେ ଯିଏ ରଖିବ ଜଣେ ରଖିବ। ଶଳା ରାସନ କାର୍ଡ ମୋର ଗହମ ଚାଉଳ ତ ତୁ ଶଳାଟି କେତେ ନମ୍ବର ଅନ୍ନ ଚାକିବେ ଶଳା ଟିକେ ଆଗରୁ କହୁଥିଲୁ ଖାଲି ଟାଙ୍କିଟା ଗ୍ୟାସ ନାହିଁ ଅବିକା କଣ ରାଜି ନେଇଯିବୁ ବୋଲି ବେ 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 ତୁ ସେ କାର୍ଡ ଧରିଛୁ ବୁଲିବୁ ଶଳା ଗହମ ଚାଉଳ ମୁଁ ଖାଇବି କାର୍ଡ ଧରିଛୁ ତୁ ସବୁବେଳେ କାର୍ଡ ଛାଡ଼ିବୁନୁ କାର୍ଡ ଧରିଛୁ ଏ ମିଛ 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 ମୁଁ ତତେ କୋଉ କୋଉ ସେମିତି କହିଦେଲି ନା ସତରେ ଅଙ୍କିତ ବାବୁ ହଉଛି ଲିସା ମ୍ୟାଡାମଙ୍କୁ ଭାଇ ତୁ ଦେଖିବୁ ଏ ରାକ୍ଷୀ ବୁଲିବ ଲିସା ମ୍ୟାଡାମ ଅଙ୍କିତ ବାବୁଙ୍କ ହାତ ରାକ୍ଷୀ ବାନ୍ଧିବୁ ଆଉ ତୁ ସେଇ ସୁଯୋଗ ନେଇ ହାତ ରାକ୍ଷୀ ବାନ୍ଧିବୁ ଏ ତୁ ଭାଇ ଯେ ତୁ ବାହାର ଯୋଉ ହଇରାଣ ଖାଇଛୁ ଆଉ ମତେ ବୁଝାଇ ପାରିବନି ବାପା କଣ ବୁଝାଇଲେ ମୁଁ ଏବେ ଚାଲିଲି ମାଙ୍କ ପାଖକୁ ଆଜି ସବୁ ସତ କଥା କହିବି। ତୁ କଣ ସତ ଦେଖ ତୋର ମୁଁ କଣ କରୁଛି ଦେଖ ଶୁଣ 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 ପାଗଳଟା ଭଳିଆ ବୁଝୁଛନ୍ତି ଶୁଣ ମୋ କଥା ଟିକେ ସେ ଯାଉ ତମେ ନୁହ ଏଇ ତମେ ବୁଢା ବୁଦ୍ଧି ଯିବ ନା ମୁଁ ବି ତମ ସାଙ୍ଗରେ ଯିବି ମୁଁ ତମ ସାଙ୍ଗରେ ଯିବି ସେ ବୁଢା ବୁଦ୍ଧି ସବୁ ସତ କଥା କହିବି ସବୁ ସତ କଥା କହିକି ଏ ଚାକିରି ଟିକେ ହବ ମୁଁ ଯଦି ବ୍ୟାନ୍ ନ ବୁଝିଛି ତାହେଲେ ମୋ ନା ଗୁଣ୍ଡ ସେ ଚାଖଣ୍ଡ ପାଖରେ କହି ମୋ ଇଜ୍ଜତ ତଳେ ପକାନା ଏ ଚାଖଣ୍ଡରେ କେତେ ବିଷୟ ତ ମନେ ଜାଣିଥିବନି ଇଲୋ 7 ଦିନ ପରେ ତୁ 14 ଥର ଚେତା ହରେଇ ମୋ ଅବସ୍ଥା ଯାଇଛି ଚଲା ଲୋକ ପାଇଁ ଭଲ କରିବୁନି ଭଲ କଲେ ମନୁ ଆଉ ଭଲ କଲେ ମନୁ ଚଲା ଦୁନିଆଟା ତ ଖରାପ ତୁ କୋଉଠି ଭଲ କିଏ ପାଣି ଢାଳିଲା କିଏ ଚେତା ହରେଇଲା ସିଏ ଚେତା ହରେଇଥିଲା ମୁଁ ପାଣି ଢାଳିଲି ଧର୍ମ କାମ କରୁଛୁ ମୁଁ ତ ସବୁବେଳେ ଧର୍ମ କାମ କରିକି ହଇରାଣ କରୁଛି ଗେଣ୍ଡୁ ବାବୁ କରୁଣା ମୋଷ ଭଳିଆ କୁଆଡେ ଦୌଡୁଥିଲୁ ବାବୁ ମୁଁ ଆପଣଙ୍କ ପାଖକୁ ଯାଉଥିଲି ବୁଢାବୁ କାହିଁକି ତମ ଘରୁ ଯୋଉ ଲିସା ଭାଉଜ ରହୁନାହାନ୍ତି ସେ କଡା ଆଉ ଜଣଙ୍କ ସ୍ତ୍ରୀ ବୁଢାବୁ ଏଠି ସେ ଅଭିନୟ କରୁଛନ୍ତି ଲିସା ଆଉ ଜଣଙ୍କ ସ୍ତ୍ରୀ ଏଠି ଅଭିନୟ କରୁଛି ତତେ କିଏ କହିଲା ମତେ ଏଇ ଡନ କହିଲା ଲିସା ଆଉ ଜଣଙ୍କ ସ୍ତ୍ରୀ ଏ ଘରେ ଆସିକି ଅଭିନୟ କରୁଛି ତୁ କହିଲୁ ନାଇଁ ମୁଁ କହିଲି ତୁ ଜାଣିଛୁ ହଁ ଲିସା ଏ ଘରେ ଅଭିନୟ କରୁଛି ତୁ ଜାଣିଛୁ ହଁ हे भगवान काकू कोई मिली काकू कोई मिली तू जानी तू ମୁଁ देखी क्या ନ କଲେ घंटी देवी रे आजी देखी क्या ତୁ ଶଳା ଏମିତି देखी क्या ଲିସା ଆଉ ଜଣଙ୍କ ସ୍ତ୍ରୀ ଏ ଘରେ ଅଭିନୟ କରୁଛି ତୁ କହିଲୁ ଏଇ ଶଳା କୁକୁଡ଼ା ବେ କେତେ ଥର କହିଛୁ ଘରେ ଆଉ କହିବୁନି ଲିସା ଏ ଘରେ ଅଭିନୟ କରୁଛି ଆଉ ଜଣଙ୍କ ସ୍ତ୍ରୀ କାହାକୁ କହିବୁନି କଣ ଆଲୁଅ ହବ ଦେଖିବୁ ରେ ବାପା କଣ ଆଲୁଅ ହବ ତମେ ଦେଖିବ ନାଇଁ ବୁଢାବୁ ସୁନା ଜିନିଷ ଚୋରି ହେଇଥିଲା ପୁଲିସ ବାଲା ତା ଟେର ପାଉନାହାନ୍ତି ମତେ ଯାହା ଜଣା ପଡୁଛି ସେ ସୁନା ଜିନିଷ ଚୋରି ହେବା ପଛରେ ମୋ ଶାଢୀ ଚଣ୍ଡୀ ଲିସାର ହାତ ଅଛି ଆଉ ଯୋଉ ଅକିତି
ଚିଲିସା ଭାଉଜଙ୍କ ଭାଇ ନୁହେଁ ବୁଢା ବାବୁ ଆଉ ସେ ତାଙ୍କ ପ୍ରଥମ ସ୍ୱାମୀ ବୁଢା ବାବୁ ଏଠି ସେ ଭାଇ ଭଉଣୀଙ୍କର ଅଭିନୟ କରୁଛନ୍ତି ନା ମୁଁ ଯାଉଛି ମାଆଙ୍କୁ କହିଲି ଅଙ୍କିତି ତା ଭାଇ ନୁହଁ ନା ତା ସ୍ୱାମୀ ହଁ ତୁ ଜାଣିଛୁ ହଁ କହନାରେ ମୋ ଝୁଅ ପାଗିଳି ହେଇଯିବ ଏ ଘରେ ନିଆଁ ଜଳିବ ତୁ ମୋ ଝିଅର ଏକମାତ୍ର ବିଶ୍ୱସ୍ତ ଚାକର ତତେ କିଛି ଦଉଛି ତୁ ନେଇକି ପଳେଇ ଯା ନାଇଁ ବୁଢା ବାବୁ ମୋର କଣ ହବ ଯେ ମୁଁ ଯାଉଛି ମାଆଙ୍କୁ କହିଦଉଛି ଦେଖ ଆରେ ନା ଶୁଣ ମୋ କଥା ଟିକେ ଶୁଣୁ ଏ ଧନୁ ତୁ ଗୁଠୁଣିକି ଦେ ମୁଁ ୟାକୁ ଦଉଛି ନାଇଁ ବୁଢା ବାବୁ